ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ ଆଜି ଶୁଣିବା ଭଗବତ ଗୀତା। ମନକୁ ଛୁଇଁଗଲା ବୋଲି ଭଗବାନଙ୍କ ସୁନ୍ଦର ଗୀତା। କେହି କେହି ତ ଘରେ ପଢ଼ି ପାରୁନାହାନ୍ତି, କିନ୍ତୁ ସମୟ ବାହାର କରି କିଛି ସମୟ ଶୁଣି ନିଅନ୍ତୁ, ମନ ପବିତ୍ର ହୋଇଯିବ। ତାହେଲେ ଚାଲନ୍ତୁ ଶୁଣିବା। ଓಂ ଭଗବତେ ବାସୁଦେବାୟ। ଶୁଣିଣ ତାଙ୍କର ବଚନ, କୋପେ ପୋଇଲେ ମୁନିଜନ। ଏ ନାରୀ ଗର୍ଭବାସ ବାଣୀ, ଆମ୍ଭେ ଜାଣିଲୁ ପରିମାଣି। ଏହାର ଗର୍ଭେ ଅଛି ବାଲ, ନିଷ୍ଠୁର ଲୋହର ମୂଷଳ। ଆଜି ଏ ଗର୍ଭ ପ୍ରସରିବ, ତୁମ୍ଭର ବଂଶ ବିନାଶିବ। କୁଳ ସମୂଳେ କରି ନାଶ, ଭୂମିରେ ଯେତେ ଯଦୁବଂଶ। ଏମନ୍ତ କହିଗଲେ ମୁନି, କୃଷ୍ଣକୁ ମରେ ତାହା ଶୁଣି। ବ୍ରଜ ପଡ଼ିଲା ଯେହ୍ନେ ମୁଣ୍ଡେ, ଶାମ୍ବକୁ ଘେନି ରାଜଦଣ୍ଡେ। ତକ୍ଷଣେ ଲୌହ ପାତ୍ର ଫେଲ, ପେଟେ ଖୋଜନ୍ତି ହସ୍ତ ଦେଇ। କର୍କଶ ପିଙ୍ଗଳ ପିଛିଳ, ଦେଖିଲେ ଲୌହର ମୂଷଳ। ଗର୍ଭ ପଡ଼ିଲା ବଜ୍ରପ୍ରାଏ, ଦେଖି କମ୍ପିଲେ ମହାଭୟେ। ଲୌହ ମୂଷଳ ତେର ଭରେ, ଚକ୍ଷୁ ବୁଜିଲେ ନିଜ କରେ। ବୋଲନ୍ତି କଳୁ ମନ୍ଦ କର୍ମ, କି ବୋଳିବେ କୃଷ୍ଣ ରାମ। ଏମନ୍ତ ଗୋବିନ୍ଦର ସୁତେ, ଲୌହ ମୂଷଳ ଘେନି ହସ୍ତେ। ଉଗ୍ରସେନର ସଭା ତଲେ, ମିଳିଲେ ହୃଦୟ ଚଞ୍ଚଲେ। ଲୌହ ମୂଷଳ ତଲେ ଥୋଇ, କହନ୍ତି ସଭା ମୁଖ ଚାହିଁ। ଆମ୍ଭେ ଯେ କ୍ରୀଡ଼ା କୌତୁକେ, ଖେଳନ୍ତି ତୀର୍ଥ ପିଣ୍ଡାରକେ। ଶାମ୍ବକୁ ନାରୀ ବେଶ କରି, ଉଦରେ ଲୌହ ପାତ୍ର ଭରି। ମୁନିଙ୍କୁ ପଚାରିଲୁ ଭାବେ, ଏ ଗର୍ଭ ପ୍ରସବେ ପ୍ରସ୍ତାବେ। ପୁଣି କୋପିଲେ ମୁନି ଭ୍ରମେ, ବନ ଗହନ ପଥ ଶ୍ରମେ। ବୋଇଲେ ଗର୍ଭେ ଅଛି ବାଲ, ନିଷ୍ଠୁର ଲୌହର ମୂଷଳ। ଭୂମିରେ ଯଦୁବଂଶ ଯେତେ, ଏ ଲୋହେ ମରିବେ ସମସ୍ତେ। ନାଶ କରିବ ଯଦୁକୁଳ, ଏ ଜାତ ଲୌହର ମୂଷଳ। ତକ୍ଷଣେ ଗର୍ଭ ଫେରି ଦେଖି, ଭୟେ ବୁଜିଲୁ ଆମ୍ଭେ ଆଖି। ଏମନ୍ତ କହି ସଭା ମଧ୍ୟେ, କୁମରେ ବସିଲେ ବିଷାଦେ। ଶୁଣି ସକଳ ପୁରଜନେ, କହନ୍ତି ଦୁଃଖିତ ବଦନେ। ନିଷ୍ଠୁର ବିପ୍ର କୋପାନଳେ, ଦହଇ ଭୁବନ ମଣ୍ଡଳେ। କେ ତାହା ଅନ୍ୟଥା କରିବ, ବ୍ରହ୍ମା ଶଙ୍କର ବାସୁଦେବ। ଶୁଣି ବିଷାଦ ସଭାଜନ, ବଦନୁ ନଷ୍ଟୁରେ ବଚନ। ତା ଦେଖି ରାଜା ଉଗ୍ରସେନ, ଭୀମକୁ ବୋଲଇ ବଚନ। ଏ ଲୌହ ଗିରି ଶିଖେ ନେଇ, ଘଷି ସମୁଦ୍ର ଜଳ ଦେଇ। ନିଃଶେଷ କରି ଲୌହ ଘଷ, ଯେମନ୍ତ ନ ରହଇ ଶେଷ। ତକ୍ଷଣେ ରାଜା ଆଜ୍ଞା ପାଇ, ମୂଷଳ ଘେନି ବେଗେ ଯାଇ। ପର୍ବତେ ସମୁଦ୍ରରେ ଜଳେ, ଲୌହ ଘଷିଲେ ଭୁଜ ବଳେ। ଘଷନ୍ତେ ଲୌହ ଚୂର୍ଣ୍ଣ ହୋଇ, ପଡ଼ନ୍ତି ସମୁଦ୍ରରେ ଯାଇ। ଅନେକ ଦିନ ଘଷି ରୋଷେ, ଅଳପ ରହେ ଅବଶେଷେ। ଅଙ୍ଗୁଳି ଛିଟେ ଘରଷଣେ, ନିଷ୍ଠୁର ନିଃଶେଷ କରଣେ। ନ ପାରି ପକେଇଲେ ଜଲେ, ଘୋର ଗଭୀର ମୀନ ମେଲେ। ଲୌହ ପଡ଼ନ୍ତେ ଘୋର ପାଣି, ଆହାର ପ୍ରାୟ ତାହା ମଣି। ମୀନ ଗିଳିଲା ଅତି ବେଗେ, ସେ ମୀନ ମତ୍ସ୍ୟଗଣ ସଙ୍ଗେ। ଚରନ୍ତେ ସମୁଦ୍ରର କୂଳେ, ଜାଲେ ପଡ଼ିଲା ରାତ୍ର କାଲେ। ଧୀବର ନେଇ ମୀନ ଏକା, ଜରାସବରେ ଦେଲା ଦେଖା। ମୀନ କାଟନ୍ତେ ତାର ଘରେ, ଲୌହ ଦେଖିଲା ତା ଉଦରେ। କର୍କଶ ପିଙ୍ଗଳ ପ୍ରଚଣ୍ଡ, ଜଳଇ ଯେହ୍ନେ ମାରତଣ୍ଡ। ଦେଖି ଶବର ତୋଷ ହୋଇ, ନାରାଜ କଲା ତାହା ନେଇ। ବାଣର ମୂଳେ ତୀକ୍ଷ୍ଣ ଫଲ, ତେଜେ ବି ଜଳଇ ଅନଳ। ଯେ ଲୌହ ଚୂର୍ଣ୍ଣ ପଡ଼ିଥିଲା, ସମୁଦ୍ର ଜଳରେ ଭାସିଲା। ତୀରେ ଲଗାନ୍ତେ ଲୌହ ଚୂର୍ଣ୍ଣ, ଜନ୍ମିଲା ଏରକାର ବନ। ତୀକ୍ଷ୍ଣ ତ୍ରିଶିର ଯେ ସ୍ୱଭାବେ, ଯେଣେ ଯାଦବେ ନାଶ ଯିବେ। ଯେ କାଲରୂପୀ ଭଗବାନ, ଜାଣଇ ସକଳ ବିଧାନ। ଖେଳଇ ମାୟା ବୟ କଳ୍ପେ, ସେ ପ୍ରଭୁ ଡରେ ବ୍ରହ୍ମ ଶାପେ।
କୂଳ ବିନାଶ ହେତୁ କରି ଅବନି ଭରା ଖେଲେ ଖରି। ନିଜ ଭୁବନେ ଅବଧାନ ନିର୍ଲେପ ପ୍ରଭୁ ଭଗବାନ। ବୋଲଇ ବିପ୍ର ଜଗନ୍ନାଥ ଶ୍ରୀ ଏକାଦଶ ଭାଗବତ। ଜାହ୍ନବୀ ତୀରେ ରାଜା ଆଗେ ଶୁକ କହନ୍ତି ଚନ୍ଦ୍ରଭାଗେ। ସଂସାର ତାରଣ ଏକ ବାଣୀ ସୁଜନେ ତୋର ଏହା ଶୁଣି। ଏବେ ପଢ଼ିବା ଭଗବତ ଗୀତାର 2ୟ ଅଧ୍ୟାୟ। ଶୁଣ ପରୀକ୍ଷ ମନ ସ୍ଥିରେ ଅଦ୍ଭୁତେ ଦ୍ୱାରକା ନଗରେ। ଗୋବିନ୍ଦ ଭୁଜ ଦଣ୍ଡ ବୋଲେ ଯାଦବେ ଥାନ୍ତି ସୁଖ ମେଲେ। ବାସବ ଆଦି ଦେବ ଗଣେ ଯହିଁ ସେବନ୍ତି ଅନୁକ୍ଷଣେ। ଯହିଁ ନାରଦ ଥାନ୍ତି ନୀତି କୃଷ୍ଣ ମହିମା ଭାବ ଚିନ୍ତି। ମୋତେ ମନୁଷ୍ୟ ଦେହ ଧରି କେ କୃଷ୍ଣ ଭାବ ପରିହରି। ଭବ ବିରଞ୍ଚି ଯାର ନିତ୍ୟେ ପାଦ ସେବନ୍ତି ହୃଦଗତେ। ନାରଦ ମୁନି ଦିନ କରେ ମିଳିଲେ ବସୁଦେବ ଘରେ। ନାରଦ ଆଗମନ ଭାବ ଦେଖି ମିଳିଲେ ବସୁଦେବ। ପବିତ୍ର ଜଲେ ପାଦ ଧୋଇ ଆସନେ ବସାଇଲେ ନେଇ। ଚରଣେ କରି ନମସ୍କାର ଭାବେ ବୋଇଲେ ଯଦୁବୀର। ଧନ୍ୟ ଜୀବନ ଆଜ ମୋର ଦେଖିଲି ଚରଣ ତୁମ୍ଭର। ତୁମ୍ଭେ ଯେ ଲୋକ ପରିତ୍ରାଣ ବ୍ରହ୍ମାଣ୍ଡେ ବ୍ରହ୍ମ ଅନୁକ୍ଷଣ। ପିତା ମାତାଙ୍କ ଆଗମନ ପୁତ୍ରଙ୍କ କଲ୍ୟାଣ ଯେ ସନ। ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି। ଜନ୍ତୁକୁ ଦେବଙ୍କ ଚରିତ ସାଧଇ ଦୁଃଖ ସୁଖ ଅର୍ଥ। ଯେ ଦେବ ଚରିତ ପ୍ରସାଦ ସାଧୁଙ୍କୁ ନ କରେ ବିଷାଦ। ତେଣୁ ଭକତ ଜନ ହିତେ ଭାବେ ଭଜନ୍ତି ପ୍ରାଣୀ ହିତେ। ମନୁଷ୍ୟ ସୁଖ ଭୋଗକୁ ଚିନ୍ତି ନାନାଦି ଦେବତା ପୂଜନ୍ତି। ଦେବେ ତାହାଙ୍କ ଉପକାରେ ଭଜନ୍ତି ଭକ୍ତି ଅନୁସାରେ। ସ୍ୱଭାବେ ଦେବେ ଛାୟାରତ ବସନ୍ତି କର୍ମର ଆୟତ। ତେଣୁ ଯେ କର୍ମ ଅନୁସାରେ ପ୍ରାଣୀଙ୍କୁ ତୋଷିଥାନ୍ତି ବରେ। ଫଳତଃ କର୍ମ ଅନୁମତେ ପ୍ରାଣୀ ଭୁଜନ୍ତି ଏ ଜଗତେ। ବିଷ୍ଣୁ ଭକତ ପ୍ରାଣୀଙ୍କର ଜଗତେ ନାହିଁ ଆତ୍ମପର। ଦୟା କରନ୍ତି ସର୍ବଲୋକେ ଦିନ ହରନ୍ତି ଦୁଃଖ ସୁଖେ। ଆଜ ମୁଁ ଦେଖି ତୁମ୍ଭ ପାଦ ଲଭିଲି ସକଳ ସମ୍ପଦ। ତଥାପି ବୈଷ୍ଣବର ଧର୍ମେ ବିଷ୍ଣୁ ଅପୀପ୍ତ ଯେତେ କର୍ମ। ଏହା ଶୁଣିବି ଇଚ୍ଛା ମୋର ପ୍ରଚ୍ଛଇ କହ ଧର୍ମ ସାର। ଯାହାର କଥନ ଶ୍ରବଣ ମନ ମରଣ ନିବାରଣ। ପୂର୍ବେ ଯେ ତପ ଯୋଗେ ବୋଲେ ସେବିଲି ବିଷ୍ଣୁ ପାଦ ତଲେ। ବିଷ୍ଣୁ ଯାଚିଲେ ମୋତେ ବର ମୋର ଅଦୃଷ୍ଟ ବଲିୟାର। ମୋକ୍ଷ ନ ମାଗି ପୁତ୍ର ଆସେ ପଡ଼ିଲି ମୋହ ଜଡ଼ ପାଶେ। ଏବେ ଉପାୟ ତୁମ୍ଭେ କର ଯେମନ୍ତ ତୁଟେ ବ୍ରହ୍ମ ମୋର। ବସୁଦେବର ବାକ୍ୟ ଶୁଣି ମନ ଆନନ୍ଦେ ବ୍ରହ୍ମମୁଣି। ଯଦି ଆଜିର ଭଗବତ ଗୀତା ଆପଣମାନଙ୍କୁ ପସନ୍ଦ ଆସିଲା ତାହେଲେ ସେୟାର କରିଦିଅନ୍ତୁ। କାହିଁକିନା ଯେଉଁମାନେ ଦେଖିପାରୁନାହାନ୍ତି କି ଶୁଣି ପାରୁନାହାନ୍ତି ସେମାନେ 10 ମିନିଟ୍ ବା 8 ମିନିଟ୍ ସମୟ ନେଇ ଶୁଣିନେଲେ ମନକୁ ସାନ୍ତ୍ୱନା ଲାଗିବ ଆଉ ଭଗବାନ ଉପରେ ବି ବିଶ୍ୱାସ ବଢ଼ିଯିବ। ଭଗବତ ଗୀତା କଳିଯୁଗର ସାର ଅଟେ। ସେଥିପାଇଁ ଯାହା ପାଖରେ ସୁବିଧା ଅଛି ପଢ଼ି ନିଅନ୍ତୁ, ନତୁବା ଭିଡ଼ିଓକୁ ସେୟାର କରିଦିଅନ୍ତୁ। ସହଜରେ ପଢ଼ିପାରିବେ। ତାହେଲେ ରହୁଛି। ଜୟ ଶ୍ରୀକୃଷ୍ଣ।